ବ୍ରହ୍ମପୁରରେ ଡିମ୍ପଲ ଓ ତାଙ୍କ ଡାକ୍ତର ସ୍ୱାମୀଙ୍କ ମାମଲାରେ ଭିନ୍ନ ମୋଡ଼। ସ୍ତ୍ରୀ ତପସ୍ୱିନୀ ଅରଫ ଡିମ୍ପଲ କହିଲେ ମୋ ସ୍ୱାମୀ ସୁମିତ ଫେରାର ଅଛନ୍ତି। ତାଙ୍କୁ ଛାଡ଼ି ଫେରାର ହୋଇଯାଇଥିବା ଅଭିଯୋଗ କଲେ ଡିମ୍ପଲ। ସକାଳୁ ସକାଳୁ ଆଜି ତାଙ୍କ ସ୍ୱାମୀ ନଥିବା କହିଲେ ତପସ୍ୱିନୀ। ମେଡିକାଲରୁ ଡିମ୍ପଲ ବୁଝିଲେ ସୁମିତ ଛୁଟି ନେଇ କେଉଁଆଡ଼େ ପଳାଇଛନ୍ତି। ସ୍ତ୍ରୀଙ୍କୁ ଭଡ଼ା ଘରେ ରଖି ସବୁ ଖର୍ଚ୍ଚ ଦେବାକୁ ସୁମିତଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ପୀତାମ୍ବର ନାହକ ଯୋଡ଼ି ରହିଛନ୍ତି। ପୀତାମ୍ବର, ତମାମ ଘଟଣାକ୍ରମ କ'ଣ ରହିଥିଲା? ଗତକାଲି ଆମେ ଦେଖିଛୁ କୋର୍ଟଙ୍କର ନିର୍ଦ୍ଦେଶ ଆସିଲା, ଆଉ ସମସ୍ତେ ଯେଉଁ ଆଶା ଆଶଙ୍କା ରହିଥିଲା ଯେ ସେମାନେ ସାଙ୍ଗରେ ରହିବେ କି ରହିବେ ନାହିଁ, ଯେଉଁ ଆଶା ଆଶଙ୍କା ରହିଥିଲା ସେଥିରେ ପୁନଚ୍ଛେଦ ପଡ଼ିଥିଲା, ଏବଂ ଆଜି ହଠାତ୍ ଏ ଖବର। ମାଧୁରୀ, ନିଶ୍ଚିତ ଭାବେ କହିପାରିବା ଯେ ଡିମ୍ପଲଙ୍କର କିଛି ସମୟ ପୂର୍ବରୁ ଗୋଟେ କଲ୍ ଆସିଥିଲା, ସେ ସିଧାସଳଖ କହିଥିଲେ ଯେ ସୁମିତ କୁଆଡେ ଫେରାର ହେଇଯାଇଛନ୍ତି। ଆଉ ସେଇ ଫେରାର ଘଟଣା ଏଥିପାଇଁ ସେ କହିଥିଲେ, ସେ ଯେତେବେଳେ ସକାଳୁ ଆଜି ଦେଖିଥିଲେ ସୁମିତ ସେଇ ଯୋଉ ଆଇବିରେ ରହିଛନ୍ତି ସେଇଠୁ କୁଆଡେ ଯାଇଛନ୍ତି କଣ ଯାଇଛନ୍ତି ତାଙ୍କ ପାଖରେ କିଛି ଖବର ନାହିଁ। ସବୁଠୁ ବଡ କଥା ହେଉଛି ଯେତେବେଳେ ସେ ମେଡିକାଲକୁ ପଚାରିକି ବୁଝିଥିଲେ ସିଏ କିଛି ଦିନ ପାଇଁ ମଧ୍ୟ ଛୁଟିରେ ଯାଇଛନ୍ତି ବୋଲି ମେଡିକାଲ ପକ୍ଷରୁ ତାଙ୍କୁ ସୂଚନା ମିଳିଥିଲା, ଏବଂ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଥିଲା ଯେ ହୁଏତ ତାଙ୍କର ସ୍ୱାମୀ କୁଆଡେ ଫେରାର ହୋଇଛନ୍ତି। କିନ୍ତୁ ଗତ 2 ତାରିଖରୁ ଯଦି ଆମେ ଦେଖିବା କୋର୍ଟଙ୍କର 11 ଦିନର ଧାରଣା ପରେ ଶ୍ୱଶୁର ଘର ଆଗରେ ଡିମ୍ପଲଙ୍କର, ତାପରେ ଗତ 2 ତାରିଖରେ କୋର୍ଟଙ୍କର ସମ୍ପୂର୍ଣ୍ଣ ରାୟ ଆସିଥିଲା, 5ଟି ସର୍ତ୍ତ ଆସିଥିଲା। ସେ 5ଟି ସର୍ତ୍ତ ମୁତାବକ ସିଏ ସେଇ ଆସିକା ଚିନିକଳ, ଯେମିତି ପୋଲିସ ତାଙ୍କୁ ଘର ଖୋଜିଥିଲା ଆସିକା ଚିନିକଳ ଆଇପିରେ ସେମାନେ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ କୋର୍ଟଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଆସିଲା ଯେ ସ୍ତ୍ରୀଙ୍କୁ ରଖିବା ପାଇଁ ଯାବତୀୟ ଖର୍ଚ୍ଚ ଘର ଭଡ଼ା ସୁମିତ ମଧ୍ୟ ବହନ କରିବେ, ଏବଂ ଯେଉଁଭଳି ଭାବରେ ସେ ଅତି ଶୀଘ୍ର ଘର ଦେଖିବେ, ତା ସେମାନେ ପରିବାର ଉଭୟ ପରିବାର ଲୋକ ଅତି ସମ୍ପର୍କୀୟ ଲୋକଙ୍କୁ ମଧ୍ୟ ମିଶିପାରିବେ, ପୋଲିସ ପକ୍ଷରୁ କୌଣସି ସୁରକ୍ଷା ଦିଆଯିବନି। ତ ବର୍ତ୍ତମାନ ସମୟରେ ଆଜି ଏ ଘଟଣା ଭିନ୍ନ ମୋଡ଼ ନେଇଛି, କିନ୍ତୁ ଅନ୍ୟପଟେ କିଛି ସମୟ ପୂର୍ବରୁ, ମାତ୍ର କେଇ ମିନିଟ୍ ପୂର୍ବରୁ, ମୁଁ ଡକ୍ଟର ସୁମିତଙ୍କ ଓକିଲଙ୍କ ସହିତ ପ୍ରତିକ୍ରିୟା କଥା ହଉଥିଲି। ସେ କହୁଥିଲେ ଯେ ଏହା ସମ୍ପୂର୍ଣ୍ଣ ଭାବେ ମିଛ କଥା, ସେ କୌଣସି ଆଡେ ଫେରାର ହୋଇଯାଇ ନାହାନ୍ତି। ଯେତେବେଳେ ଡକ୍ଟର ସୁମିତଙ୍କର ଓକିଲ ପ୍ରତିକ୍ରିୟା, ଓକିଲ କହୁଛନ୍ତି ଯେ ସେ କୁଆଡେ ଫେରାର ହୋଇନାହାନ୍ତି, କିଛି ସମୟ ପୂର୍ବରୁ ଆମେ କଥା ହଉଥିଲୁ, ହୁଏତ ତାଙ୍କ ମୋବାଇଲରେ ଚାର୍ଜ ନଥାଇପାରେ, ସେ କେଉଁଆଡେ ଯାଇଥାଇ ପାରନ୍ତି କାମରେ, ମୋବାଇଲ ସ୍ୱିଚ୍ ଅଫ୍ ଥାଇପାରେ, କିନ୍ତୁ ସେ କୁଆଡେ ଫେରାର ହୋଇଯାଇ ନାହାନ୍ତି। କିନ୍ତୁ ତାଙ୍କର ସ୍ତ୍ରୀଙ୍କର ଯୋଉ ଅଭିଯୋଗ, ଯେମିତିକି ଡିମ୍ପଲଙ୍କର ଅଭିଯୋଗ ହେଉଛି ଯେ କୁଆଡେ ଫେରାର ହୋଇଛନ୍ତି, ଦୀର୍ଘ ସମୟ ଧରିକି ମୁଁ ତାଙ୍କୁ ଅପେକ୍ଷା କରିଛି କେଉଁଭଳି ଭାବରେ ସେ ଘରକୁ ଆସିବେ, କିନ୍ତୁ କୌଣସି ମତେ ମଧ୍ୟ ଆସିନାହାନ୍ତି। ଏପଟେ ଯୋଉ ଆଇବିରେ ସେ ରହିଛନ୍ତି, ସେଇ ଆଇବିରେ ତାଙ୍କୁ କୁହାଯାଉଛି ଯେ ଆପଣଙ୍କର ଯେହେତୁ କୋର୍ଟଙ୍କର ରାୟ ଆସିଛି ଭଡ଼ା ଘରେ ରହିବା ପାଇଁ, ଆପଣ ଏଠାରୁ ଯାଆନ୍ତୁ, ଇଏ ହଉଛି ଗୋଟେ ସରକାରୀ ବଙ୍ଗଳା, ଆଉ ଏଠି ନିଶ୍ଚିତ ଭାବେ ଅନ୍ୟ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ବର୍ତ୍ତମାନ ସମୟରେ ଡିମ୍ପଲ କଣ କରିବେ, ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ ପାଲଟିଛି। ଆଉ ବିଶେଷ ଭାବେ ଯେତେବେଳେ ଏ ଖବର ବିଭିନ୍ନ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ଆମେ ଡିମ୍ପଲଙ୍କ ଓକିଲଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରୁଛୁ ଯେ ଡିମ୍ପଲଙ୍କ ଓକିଲ ବର୍ତ୍ତମାନ କଣ କହୁଛନ୍ତି, କାହିଁକି ନା ଯେହେତୁ କୋର୍ଟଙ୍କର ନିର୍ଦ୍ଦେଶ ମଧ୍ୟ ରହିଥିଲା ଯେ ସ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଡିମ୍ପଲକୁ ଭଡ଼ା ଘରେ ରଖିବେ, ଭଡ଼ା ଘରେ ରଖିବା ସହିତ ମଧ୍ୟ ତାଙ୍କର ଯାବତୀୟ ଖର୍ଚ୍ଚ, ଏଇ କେସ୍ ସରିବା ପର୍ଯ୍ୟନ୍ତ ଯାବତୀୟ ଖର୍ଚ୍ଚ, ଯାହା ବି ଅତ୍ୟାବଶ୍ୟକୀୟ ଜିନିଷ ଦରକାର ହେବ, ଯାହା ବି ଡିମ୍ପଲ ଖର୍ଚ୍ଚ କରିବେ, ସମ୍ପୂର୍ଣ୍ଣ ଭାବେ ଡକ୍ଟର ସୁମିତ ସେଇ ଖର୍ଚ୍ଚକୁ ବହନ କରିବେ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏଇ ଖବର ବର୍ତ୍ତମାନ ଯଦି ସତରେ ଡକ୍ଟର ସୁମିତ ଯଦି ଫେରାର ହୋଇଥାନ୍ତି, ତେବେ ନିଶ୍ଚିତ ଭାବେ ଗୋଟେ ବଡ଼ ସାଂଘାତିକ କଥା ହେଇପାରିବ ଯେ କୋର୍ଟଙ୍କର କଥାକୁ, କୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କଲେ କି ଡକ୍ଟର ସୁମିତ, ଏ ଗୋଟେ ବଡ଼ କଥା ହବ। କିନ୍ତୁ ଅନ୍ୟପଟେ ଯଦି ସିଏ ଫେରାର ହୋଇନାହାନ୍ତି ମଧ୍ୟ ଗୋଟିଏ ଦିନ, ଅର୍ଥାତ ସକାଳୁ ଡିମ୍ପଲଙ୍କୁ ନ କହିକି ସେ କୁଆଡେ ଯାଇଛନ୍ତି, ଏବଂ ଘଣ୍ଟା ଘଣ୍ଟା ଧରିକି ତାଙ୍କ ମୋବାଇଲ କାହିଁକି ସ୍ୱିଚ୍ ଅଫ୍ ରହିଛି, ତାଙ୍କର ପରିବାର ଲୋକଙ୍କ ସହିତ ଯଦି ସମ୍ପର୍କୀୟଙ୍କ ସହିତ ଯଦି ଯୋଗାଯୋଗରେ ରହିଥିବେ, ତେବେ ସେଠାରେ ମଧ୍ୟ ଯୋଗାଯୋଗରେ ରହିପାରିଥାନ୍ତେ, ଏସବୁ କଥା ଆସୁଛି। କିନ୍ତୁ ପୀତାମ୍ବର, ଆମେ ଦେଖୁଛୁ ଯେ ସବୁ ଭିତରେ ଡିମ୍ପଲ ଏବେ ଦୋଛକିରେ, କାହିଁକି ନା ଯାହାଙ୍କୁ ମେଡିକାଲରୁ ମଧ୍ୟ ଡିମ୍ପଲ ଯାହା ପଚାରି ବୁଝିଛନ୍ତି ଯେ ସୁମିତ ଛୁଟି ନେଇ କେଉଁଆଡେ ଚାଲି ଯାଇଛନ୍ତି, ପ୍ରକୃତରେ ମେଡିକାଲରେ ସେ କାହାଠୁ ବୁଝିଲେ ସେ ନେଇ କୌଣସି ତଥ୍ୟ ପହଞ୍ଚି ପାରୁଛି? ଦେଖନ୍ତୁ, ଡିମ୍ପଲ କାହା ସହିତ ଫୋନରେ କଥା ହେଇଛନ୍ତି, ଫୋନରେ ଯୋଗାଯୋଗ କରିଛନ୍ତି ମେଡିକାଲର, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ମେଡିକାଲରୁ ବୁଝିଛନ୍ତି ବୋଲି ଯାହା ଆମକୁ କହିଛନ୍ତି, ମେଡିକାଲରୁ ବୁଝିଛୁ, ଏବଂ ସେ କିଛି ଦିନ ପାଇଁ ଛୁଟି ନେଇକି ଯାଇଛନ୍ତି। କିଛି ଘଣ୍ଟା ଯେତେବେଳେ ଡକ୍ଟର ସୁମିତି ଆସିନଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ସକାଳୁ ସକାଳୁ ଗୋଟେ ସ୍କୁଟିରେ
ডক্টর সুমিত সেঠারু আসিছিলে এবং সে যেতেবেলে পুলিশ মানুক কইছিলে এ কোয়ার্ড যাওচন্তি কেউ আট যাওচন্তি কিছু সূচনা আছে কি পুলিশ মধ্যে কইছিলে যে নাই আম পাখরে কিছু সূচনা নাই যদিও কোর্ট গতকালি পুলিশ কো মধ্যে কইছিলে তাঙ্কু অন্য অন্য কার্যক্রম মধ্যে পুলিশ রহুচি তো সেতি পাই তাঙ্কু কোনসি সুরক্ষা দিয়া জীবনি কেবল সাপ্তাহিক রিপোর্ট দেব পুলিশ তো বর্তমান সময়ে ডক্টর সুমিতি একুয়ার্ড যাইছন্তি কেউ আড়ুকু যাইছন্তি তাহা এপর্যন্ত যদিও স্পষ্ট হই নাই বর্তমান আসিকা পুলিশ র কিছু পুলিশ কর্মচারী মধ্যে সেই আইপি নিকটে রহিছন্তি আউ যেভাবে ভাবে যে রুম রে ডিম্পল রহবা কথা সেই রুম রে মধ্যে ডিম্পল রহিছন্তি আমার উপর অন্য জনে সহযোগী কিরত মধ্যে আইপি নিকটে মধ্যে রহিছন্তি সে কিছু প্রতিক্রিয়া দেই পারিবে কি প্রতিক্রিয়া কোন দউছন্তি তাকু মধ্যে অপেক্ষা করছন্তি কিন্তু বর্তমান সময়ে প্রশাসন এবং যে ডিম্পলকর স্বামী অনেক সুমিত তা পক্ষ কোণ প্রতিক্রিয়া আসুচি তাহার সমস্ত নজর বহু বহু ধন্যবাদ। ব্রহ্মপুর আমার রিপোর্টর পিতামহ নাহক জড়াই রয়েছে।